କିଛି ଦିନ ତଳେ ଗୋଟେ ବ୍ଲଗ୍ କରିଥିଲି ମୋ ଚ୍ୟାନେଲରେ। ଆମ ହସ୍ପିଟାଲ ଭିତରେ ଗୋଟେ ସୁଟ୍ ହେଇଥିଲା। ସେଇଟା ମୁଁ କନଫ୍ୟୁଜ୍ ଥିଲି ଆକ୍ଚୁଆଲି, ସେଇଟା ମୁଭିର ଗୋଟେ ପାର୍ଟ ୟା ଫିର୍ ସିରିଏଲ୍ ୟା ଫିର୍ କିଛି ବି ଥିଲା, ମୁଁ ସେ ପର୍ଯ୍ୟନ୍ତ ଜାଣିନଥିଲି। ତ ଫାଇନାଲି ସେ ବ୍ଲଗ୍ର ଓରିଜିନାଲ୍ ଭିଡ଼ିଓଟି ମୁଁ ଏବେ ପାଇଲି। ବହୁତ ଦିନ ହେଲା ଖୋଜୁଥିଲି, ସେଇଟା ପାଉନଥିଲି। ସେଇଟା ଗୋଟେ ସଡ଼କ ସୁରକ୍ଷା ଉପରେ ସଚେତନତା ପାଇଁକି କରାଯାଇଥିଲା। ସେଇଟା ଗୋଟେ ବହୁତ ଛୋଟ କ୍ଲିପ୍ରେ ମୁଁ ତାକୁ ପାଇଛି। ତ ଏଇଟା ଆଉ ଏବେ ଚାଲନ୍ତୁ ଦେଖିବା ଓରିଜିନାଲ୍। ବାପା, ଗାଡ଼ି ଆସ୍ତେ ଚଲାଅ। ହାଏ ଦୀପାଲି। ଗାଡ଼ି ଧୀରେ ଚଲାଅ। Don't worry. ବାପା, ବୋଧେ ଗୋଟେ ଆକ୍ସିଡେଣ୍ଟ ହେଲା। ତୁ ଚୁପଚାପ ହେଇବ, ସେଥିରେ ମୁଣ୍ଡ ଖେଳାନି। ତତେ ସ୍କୁଲରେ ଛାଡି ମୁଁ ଅଫିସ ଯିବି, ମୋ ଟାଇମ ହେଇଗଲାଣି। ଆରେ ଭାଇ, କାହିଁ ସେ ଡ୍ରାଇଭରକୁ ବାଡଉଛ? ତାକୁ ନେଇ ଥାନାରେ ଦଉନ। ହଁ ଏ, ଝିଅ ଆଜ୍ଞା, ଗୋଟେ ଛୋଟ ଝିଅ। ଗୋଟେ ଛୋଟ ଝିଅ ମତେ ମୋବାଇଲ ମାଗିଲା। ସିଏ ଫୋନ କଲା ଆମ୍ବୁଲାନ୍ସ କୁ, ଆମ୍ବୁଲାନ୍ସ ନେଇକି ତାକୁ ମେଡିକାଲ ଯାଇଛି। ମ୍ୟାଡାମ, ଗୋଟେ ଛୋଟ ଛୁଆ ଆକ୍ସିଡେଣ୍ଟ କେସ୍। ସେ ଉପରେ ଅଛି। ଉପରେ। ଆପଣଙ୍କ ଝିଅ ସକାଶେ ମୋ ଭଉଣୀ ଜୀବନ ଆଜି ବଞ୍ଚିଗଲା। ସେ ବାଜେ କଥା ବନ୍ଦ କର। ମୋ ଝିଅ କାହିଁ? ସେ ତ ଆଡମିସନ କରିଦେଇ ତଳକୁ ପଳେଇଲା। ମିସ୍, ମୋ ଝିଅ ଦୀପାଲି ସ୍କୁଲରେ ପହଞ୍ଚି ଗଲାଣି ତ? ନାଇଁ ତ ଆଜ୍ଞା, ଦୀପାଲି ଆଜି ସ୍କୁଲ ଆସିନି। ହ୍ୟାଲୋ, ଝିଅ? ହଁ, ଘରେ ଅଛି। ଆଚ୍ଛା, ଏଇଟା ଜଗବନ୍ଧୁ ଦାସଙ୍କ ଘର? ମୁଁ ଜଗବନ୍ଧୁ ଦାସ। ମୁଁ ଜାଣିଛି ଆଜ୍ଞା, ସବୁ ଲୀଳା ମୋର ଏଇ ଝିଅ କରିଛି। ମୁଁ ତାକୁ ମନା କରୁଥିଲି ଏ ଝାମେଲାରେ ପଶ ନାହିଁ, କୋର୍ଟ କଚେରୀ ପୋଲିସ। ନିଅନ୍ତୁ ଆଜ୍ଞା, ମତେ ଆରେଷ୍ଟ କରନ୍ତୁ। ଆପଣଙ୍କୁ ଥାନା, କୋର୍ଟ କଚେରୀ କୋଉଠିକି ଯିବାକୁ ପଡିବନି। ଏଇଟା ହଉଛି ମାନ୍ୟବର ସୁପ୍ରିମ କୋର୍ଟଙ୍କ ନିର୍ଦ୍ଦେଶ। ସତ କହିବାକୁ ଗଲେ, ଯଦି ଆପଣ ଠିକ ସମୟରେ ସେ ଝିଅକୁ ମେଡିକାଲ ନ ନେଇଥାନ୍ତେ, ହୁଏତ ସେ ମରି ଯାଇଥାନ୍ତା। ପ୍ରକୃତରେ ଆପଣ ମହାନ, ଅଭିନନ୍ଦନ। ଆଗାମୀ ଜନରାଜ୍ୟ ଦିବସରେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଷ୍ଟେଟ